ଯୋଗ ଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟ ବୁଧବାର ସମନ ଜାରି କରିଛନ୍ତି। କରୋନାର ଏଲୋପାଥିକ ଚିକିତ୍ସା ସମ୍ପର୍କିତ ମନ୍ତବ୍ୟ ଲାଗି ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ରୁଜୁ ମକଦ୍ଦମା ଆଧାରରେ କୋର୍ଟ ଏହି ସମନ ଜାରି କରିଥିବା ବେଳେ ଜବାବ ଦାଖଲ ଲାଗି ତାଙ୍କୁ 4 ସପ୍ତାହ ସମୟ ଦେଇଥିବା ଲାଇଭ୍ ଲ ସୂତ୍ରରୁ ପ୍ରକାଶ ହୋଇଛି। ଗତ ମେ ମାସରେ ଦେଶରେ କରୋନା ଭାଇରସ ମହାମାରୀ ଉତ୍କଟ ରୂପ ଧାରଣ କରିଥିଲା। ଅକ୍ସିଜେନ୍ ଅଭାବରୁ ଲୋକେ ଛଟପଟ ହୋଇ ପ୍ରାଣ ହରାଉଥିବା ବେଳେ ରାମଦେବ ଏଲୋପାଥିକ ଚିକିତ୍ସା ପଦ୍ଧତି ଏବଂ ଅନୁମୋଦିତ ଔଷଧ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ କରୋନା ଭାଇରସର ଚିକିତ୍ସା ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ଅନୁମୋଦିତ ରେମଡିସିଭିର ଏବଂ ଫେବିପିରାଭିର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଲୋକେ ଅକ୍ସିଜେନ୍ ଅଭାବ ନୁହେଁ, ଏଲୋପାଥିକ ଔଷଧ ଯୋଗୁଁ ପ୍ରାଣ ହରାଉଛନ୍ତି। ଭିଡ଼ିଓ କ୍ଲିପିଂରେ ରାମଦେବଙ୍କ ଏପରି ବୟାନକୁ ନେଇ ଭାରତୀୟ ଚିକିତ୍ସକ ସଂଘ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ଡାକ୍ତର ସଂଘ ମହାମାରୀର ପ୍ରକୋପରେ ବାବା ରାମଦେବ ଏଲୋପାଥିକ ଚିକିତ୍ସା ବିରୋଧରେ ଭୁଲ ସୂଚନା ରଚାଉଥିବା ଅଭିଯୋଗ କରିଥିଲେ। ବିଚାରପତି ଜଷ୍ଟିସ୍ ସି ହରିଶଙ୍କରଙ୍କ ଯୋଗଗୁରୁଙ୍କ ଭିଡ଼ିଓ ବୟାନ ଦେଖିଥିବା କହିଛନ୍ତି। ଏଥିରୁ ରାମଦେବଙ୍କର ଓକିଲକୁ ତାଙ୍କ ମହକିଲ ଏଲୋପାଥିକ ଚିକିତ୍ସା ପ୍ରୋଟୋକଲ୍କୁ ତିରସ୍କାର କରୁଥିବା ଦେଖାଯାଇଛି। ଏଣୁ ଏହା ସୁଟ୍ ଲାଗି ଯଥାର୍ଥ ବୋଲି ସେ କହିଛନ୍ତି। ଆଇଏମ୍ଏ ତାଙ୍କ ନିବେଦନରେ କେନ୍ଦ୍ର ସରକାର ହୁଏତ ରାମଦେବଙ୍କୁ ମହାମାରୀ ରୋଗ ଅଧିନିୟମ ଆଇନର ଧାରାରେ ବୁକ୍ କରିପାରନ୍ତି ଅଥବା ତାଙ୍କ ଅଭିଯୋଗକୁ ସ୍ୱୀକାର କରି ଆଧୁନିକ ଚିକିତ୍ସା ସୁବିଧା ଭଙ୍ଗ କରନ୍ତୁ ବୋଲି କହିଛନ୍ତି। ରାମଦେବ କେବଳ ଏଲୋପାଥିକ ଡାକ୍ତର, ଚିକିତ୍ସା ପଦ୍ଧତି, ଭାରତୀୟ ଔଷଧ ନିୟନ୍ତ୍ରକ ନୁହନ୍ତି, ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ କ୍ଷମତାକୁ ମଧ୍ୟ ବୟାନରେ ଆହ୍ୱାନ ଦେଇଥିଲେ। ତେବେ ସେତେବେଳେ ପତଞ୍ଜଳି ଯୋଗପୀଠ ଏହାର ଜବାବରେ ଆଧୁନିକ ବିଜ୍ଞାନ ଅଥବା ଏହାର ଅଭ୍ୟାସ କରୁଥିବା ଅଭିଜ୍ଞ ଡାକ୍ତରଙ୍କ ପ୍ରତି ଯୋଗଗୁରୁଙ୍କ ସେପରି କୌଣସି ଦୁର୍ଭାବନା ନଥିବାର କୁହାଯାଇଥିଲା।